ନମସ୍କାର ସାଙ୍ଗମାନେ, ମୁଁ ଅଜୟ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ ଇଲେକ୍ଟ୍ରିକ୍ କାର୍ ଜ୍ଞାନ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଇଲେକ୍ଟ୍ରିକ୍ କାର୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆହୁରି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିଦେବି। ଇଭି ବିଷୟରେ ନୂଆ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବି। ତେଣୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଜି ଆମେମାନେ ଆସିକି ପହଞ୍ଚି ଯାଇଛୁ ସୋରୁମ୍ରେ। ମୋର ଆଜି ନୂଆ କାର୍ ସୋରୁମ୍ରୁ ଡେଲିଭରି ହେବ। କାକା ମାମୁଁମାନଙ୍କ ସହିତ ଆମେ ପହଞ୍ଚି ଯାଇଛୁ ଏବଂ ହରିଆ ଭାଇ ଆଜି ଆମର ବ୍ରାହ୍ମଣ ହେଇଛନ୍ତି। କାର୍ ସବୁକିଛି ସଜାସଜି ସରିଯାଇଛି, ବେଲୁନ୍ ଟଙ୍ଗା ସରିଯାଇଛି। ହରିଆ ଭାଇ ଆମର ଗାଡ଼ିର ସବୁଆଡ଼େ ଶୁଭ ଏବଂ ଓଁ ଲେଖି ସାରିଛନ୍ତି। ସବୁ ଚାରିପଟେ ଯାକ ସିନ୍ଦୁର ଲଗେଇ ସାରିଛନ୍ତି। ଦେଖିବା ତାପରେ କ'ଣ କରିବେ। ବୋଧେ ୟା ପରେ ଆମର ଧୂପ ପ୍ରଜ୍ୱଳନ ହେବ। ମାମୁଁ ଏବେ ଆମର ଧୂପ ଜଳେଇବେ। ଧୂପ ଜଳେଇକି ପୂଜା ଆରମ୍ଭ କରାଯିବ। ଯାହା ହଉ, ବହୁତ ଖୁସିର ଦିନ। ଖୁସିର ଦିନରେ ସମସ୍ତ ଦର୍ଶକ ଭାଇମାନଙ୍କୁ ମୋର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଇଭିର ଜ୍ଞାନ ମୁଁ ଯେମିତି ଆଗକୁ ଦେଇପାରେ। ଆପଣମାନେ ମଧ୍ୟ ଇଭି କାର୍ କିଣିବାକୁ ଚାହୁଁଥିଲେ କିମ୍ବା ଇଭି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧୂପ ଲଗା ସରିଯାଇଛି। ଏବେ ମୋ ଗାଡ଼ି, ତେଣୁ ମୋତେ ଦେଇ ଦେଇଛନ୍ତି ଧୂପ, ମୁଁ ପୂଜା କରିବି। ସବୁଆଡ଼କୁ ଧୂପକୁ ବୁଲେଇ ଦେଲି। ଦେଖିବା ତାପରେ ଆଉ ମୋତେ କ'ଣ କରିବାକୁ କହିବେ। ଯେତେବେଳେ ମୋ ଗାଡ଼ି, ମୁଁ ଖୁସିରେ ସବୁ କିଛି କରି ପକାଉଛି ଆଜି। ଆଉ ଚାରିପଟେ ଯାକେ ଧୂପ ବୁଲେଇବାକୁ ପଡ଼ୁଛି ମୋତେ। ଧୂପ ଜଳେଇ ସାରିଲା ପରେ ବୋଧେ ମୁଁ ନଡ଼ିଆ ପିଟିବି। ନଡ଼ିଆ ପିଟିକି ମୋ ଗାଡ଼ି ଆଜି ଡେଲିଭରି ହେବ, ଏଇଠୁ ବିଦାୟ ନେବ ସୋରୁମ୍ରୁ। ଆଗକୁ ତ ଆସିବ, କିନ୍ତୁ ଆଜି ତାର ଏଇଠୁ ବିଦାୟ। ଆମର ପୂଜା ପାଖାପାଖି ସରି ଆସିଲାଣି। ତେଣୁ ସବୁ ଦର୍ଶକ ମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲରେ ସବୁବେଳେ ରହିଥାନ୍ତୁ। ଇଭି ବିଷୟରେ ନୂଆ ନୂଆ କଥା ଆପଣମାନଙ୍କୁ ଜଣେଇବି। ମୋ ଇଭି ଗାଡ଼ି କେମିତି ଚାଲିଲା, ସେ କେତେ ଦୂର ଚାଲିପାରୁଛି ସିଙ୍ଗଲ ଚାର୍ଜରେ, ସବୁକିଛି ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ମଧ୍ୟ ଏହାପରେ ଇଭି ଆଣିବେ।